ଜୟ ଜଗନ୍ନାଥ ମାନେ ଆପଣମାନଙ୍କଠୁ ମୋର ବଡ଼ ଆଶା ଅଛି କାହିଁକିନା ଆପଣମାନେ ଯେହେତୁ ମୋ ବନ୍ଧୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି ସେଥିପାଇଁ ଆପଣମାନଙ୍କ ପାଖରେ ମୋର ଗୋଟେ ବଡ଼ ଆଶା ଯେ ମଣିଷ କେଉଁ ଇନ୍ଦ୍ରିୟକୁ ବନ୍ଦ କଲେ ସମାଜରେ ଗୋଟେ ସୁପରିଚିତ ବା ସମସ୍ତଙ୍କ ଆଗରେ ଭଲ ମଣିଷ ବା ଶିଷ୍ଟାଚାର ମଣିଷର ଆଖ୍ୟା ପାଇବ। କେଉଁ ଇନ୍ଦ୍ରିୟଟାକୁ ବନ୍ଦ କଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଜାଣିଛି ଯେତିକି ଭଗବାନ ଆମକୁ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଦେଇଛନ୍ତି ତାକୁ ଠିକ୍ ସମୟରେ ଠିକ୍ ଜାଗାରେ ଉପଯୋଗ କରିବା ଆବଶ୍ୟକ। ତାହା ବି ଠିକ୍ ନାହିଁ ଆପଣ କହିବେ, କାହିଁକିନା ସେମିତିଆ କଣ୍ଡିସନରେ ମଣିଷ ଗତି କରୁଛି। ଜୟ ଜଗନ୍ନାଥ।